ହରି ଓମ୍। ବନ୍ଧୁମାନେ, ମୋର ନମସ୍କାର ଗ୍ରହଣ କରନ୍ତୁ। ମୁଁ ଆଜି କିଛି ଆଧ୍ୟାତ୍ମିକ ବିଷୟବସ୍ତୁ ଉପରେ କହିବାକୁ ଯାଉଛି। ହେ ମାନବ ସମାଜ ବୃନ୍ଦ, ଆପଣମାନେ କର୍ମ ଚଞ୍ଚଳ ଆଉ ବହୁ ବ୍ୟସ୍ତ ଜୀବନ ଧାରଣ କରୁଛନ୍ତି। ତାହା ମଧ୍ୟରେ ଆମେ କିଛି ଆଧ୍ୟାତ୍ମିକ ଧ୍ୟାନ ଦେବା ଆବଶ୍ୟକତା ରହିଛି। ବାସ୍ତବିକ ତତ୍ତ୍ୱର ଅନୁଭବ କେମିତି ଆମେ କରିବା, ତାହାର ଅନୁଭବଟା ମୁଁ କହିବା ପାଇଁ ଚାହୁଁଛି। है सो सुंदर है सदा, नहीं सो सुंदर नहीं, नहीं सो प्रगट देखिए, है सो दिख नहीं। କେଡ଼େ ବିଚିତ୍ର କଥା! ପରମାତ୍ମା ଅଛନ୍ତି, ହେଲେ ପରମାତ୍ମା ଆମକୁ ଦେଖାଯାଉନାହାନ୍ତି। ହେଲେ ଯେଉଁ ସଂସାର ପରମାତ୍ମା ଗ୍ରହଣ କରିଛନ୍ତି, ଆମକୁ ତାହା ବାସ୍ତବିକ ଦେଖାଯାଉଛି। ଆମେ କେତେ ମୋହଗ୍ରସ୍ତ ଆଉ ମାୟାଗ୍ରସ୍ତ ହୋଇଅଛୁ, ତାହା ଆପଣମାନେ ଜାଣିପାରୁଛନ୍ତି। ମନ ଓ ଇନ୍ଦ୍ରିୟ ସବୁ ହେଉଛି ତାହାର ଏକ ଏକ ଅଂଶ ବିଶିଷ୍ଟ। ଏହି ପ୍ରକୃତି ଦ୍ୱାରା ଅତୀତକୁ, ପରମାତ୍ମା ତତ୍ତ୍ୱକୁ ନିଜ ଦ୍ୱାରା ଅର୍ଥାତ୍ ସ୍ୱୟଂ ଦ୍ୱାରା ଅନୁଭବ କରାଯାଇପାରେ। କାରଣ ସ୍ୱୟଂ ପରମାତ୍ମାଙ୍କର ହିଁ ଅଂଶ। ତାତ୍ପର୍ଯ୍ୟ ହେଲା, ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ତଥା ସଂସାର ତତ୍ତ୍ୱତ ଏକ ନାଶବାନ ଜଡ଼ ଏବଂ ସ୍ୱୟଂ ତଥା ପରମାତ୍ମା, ଇନ୍ଦ୍ରିୟ, ମନ, ବୁଦ୍ଧି ସହିତ ପରମାତ୍ମାଙ୍କର କ'ଣ ତାତ୍ତ୍ୱିକ ଏକତା ଅଛି? ଆଦୌ ନାହିଁ। ତେବେ ଏମାନଙ୍କ ଦ୍ୱାରା ପରମାତ୍ମାକୁ କିପରି ଦେଖିହେବ, ପ୍ରାପ୍ତ କରିହେବ? ଏହା ସମ୍ପୂର୍ଣ୍ଣ ଅସମ୍ଭବ। ଅତଏବ ଆମେ ସ୍ୱୟଂ ଦେଖିପାରିଲେ ପରମାତ୍ମା ଦେଖାଯିବେ ଏବଂ ଶରୀର ବା ଇନ୍ଦ୍ରିୟ ଦ୍ୱାରା ଦେଖିଲେ ସଂସାର ଦେଖାଯିବ। ଅପରିବର୍ତ୍ତନଶୀଳ ଦ୍ୱାରା ଅପରିବର୍ତ୍ତନଶୀଳ ଦେଖାଯିବ ଓ ପରିବର୍ତ୍ତନଶୀଳ ଦ୍ୱାରା ପରିବର୍ତ୍ତନଶୀଳ ଦେଖାଯିବ। ବା ଇନ୍ଦ୍ରିୟ ଦ୍ୱାରା ଦେଖିଲେ ସଂସାର ଦେଖାଯିବ। ଅପରିବର୍ତ୍ତନଶୀଳ ଦ୍ୱାରା ଅପରିବର୍ତ୍ତନଶୀଳ ଦେଖାଯିବ ଓ ପରିବର୍ତ୍ତନଶୀଳ ଦ୍ୱାରା ପରିବର୍ତ୍ତନଶୀଳ ଦେଖାଯିବ।